ମିନିଷ୍ଟରଙ୍କୁ ଦେବା ପାଇଁ ଏମାନେ ଆଠ ଦଶ ଜଣ ସ୍ତ୍ରୀ ଲୋକଙ୍କୁ ଛାଡ଼ିଲେନି ସୁରକ୍ଷା ପାଇଁ କିଏ ବାହାରିବ? ଆମେ ନିଜେ ବାହାରିବୁ ନା କିଏ ବାହାରିବ? ଆପଣ ନିଜେ କହୁନାହାନ୍ତି, ଆପଣ ମେଡ଼ିଆ ଭାଇ ମାନେ ନିଜେ କୁହନ୍ତୁ କିଏ ବାହାରିବ ଆମ ପାଇଁ, ଆମ ସୁରକ୍ଷା ପାଇଁ କିଏ ବାହାରିବ? ଇଏ ଯିଏ ଏବେ ସର୍ଭିସରେ ଅଛନ୍ତି ଆମ ସୁରକ୍ଷା ପାଇଁ ଅଛନ୍ତି, ସେ ନିଜେ ହିଁ ଡିନାଏ କରୁଛନ୍ତି କି ନାଇଁ ନାଇଁ ଆସନି, ଆମକୁ ରୋକୁଛନ୍ତି, ପୋଲିସ ଧକ୍କା ଦେଇକି ବାହାର କରୁଛି, ତେଣୁ ଆମର ସୁରକ୍ଷା ଜଲ୍ଦି କରାଯାଉ, ପରିକି ନ୍ୟାୟ ଦିଆଯାଉ। ସବୁଠୁ ଲଜ୍ଜାକର ବିଷୟ ଦେଖୁଛନ୍ତି, ମାତ୍ର ଆମେ ଦଶ ବାର ଜଣ ଅଛୁ କିନ୍ତୁ ପଚାଶ ଜଣ ପୋଲିସ ସେଇଠି ଅଛନ୍ତି, ମାନେ ଏମାନଙ୍କୁ ଆମର ଏତେ ଭୟ। ପୁଣି ବାଡ଼ି ଲାଠି ଧରିକି ଆମେ କଣ ତାଙ୍କୁ ମାରୁଥିଲୁ ନା ପିଟୁଥିଲୁ ନା ଆମ ହାତ କିଛି ଅଛି? ପାଞ୍ଚ ବର୍ଷିଆ ଝିଅକୁ ଯେତେବେଳେ ନ୍ୟାୟ ନେଇ ପାରୁନି ପୋଲିସ ପ୍ରୋଟେକ୍ସନ, ଆମେ ପ୍ରୋଟେକ୍ସନ କାହିଁକି ଦଉଛନ୍ତି ଝିଅକୁ? ଆଜି ପର୍ଯ୍ୟନ୍ତ 4 ବର୍ଷ ହେଇଗଲାଣି ବିରୁଦ୍ଧରେ ଯୋଉ ଲଢେଇ କରିଛୁ, ସେ ଲଢେଇରେ ଏପର୍ଯ୍ୟନ୍ତ ନ୍ୟାୟ ଠିକ ସେ ଦେଇ ପାରୁନାହାନ୍ତି ରାଜ୍ୟ ସରକାର। ଏବେ ଆମର ଗୋଟିଏ ଦାବି, ପରିକି ନ୍ୟାୟ ମିଳୁ, ଅରୁଣ ସାହୁ ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କ ବହି ପରିଷ୍କାର କରାଯାଉ। ସିବିଆଇ ତଦନ୍ତ ଆମର ତ ପ୍ରଥମ ଦାବି ହିଁ ଅଛି। ସେ କାହିଁକି ଏସ୍ଆଇଟି ତୋର ତଦନ୍ତ କରିବେ? ଏସ୍ଆଇଟି ତାଙ୍କର, ତାଙ୍କର ଏସ୍ଆଇଟା ତାଙ୍କର, ସେଥିପାଇଁ ତାଙ୍କ ସୁବିଧା ହେବ। ନିଜେ ନିଜେ ଅରୁଣ ସାହୁ ହିଁ ବାଟବଣା କରାଉଛନ୍ତି, ଆଉ କେହି ନାହିଁ। ତଦନ୍ତଟା ଅନ୍ୟ ଦିଗ ଯାଇ ଯାଉ ସେୟା ହିଁ ଚାହୁଁଛନ୍ତି ଅରୁଣ ସାହୁ, ଆଉ ସେ ବାରମ୍ବାର ହିଁ ଏଇ ଜିନିଷ ସବୁ ଗୋଟିଏ ପରେ ଗୋଟିଏ କରି କରି ଚାଲିଛନ୍ତି କାଣ୍ଡ। ଦେଖନ୍ତୁ ଦଳର ମୁଖିଆକୁ କୁହନ୍ତୁ ରାଜରାସ୍ତାକୁ ଆସିକି ଦେଖନ୍ତୁ ମହିଳାମାନେ କେଉଁ ଭଳିଆ ଅସୁରକ୍ଷିତ ଭାବରେ ରହିଛନ୍ତି। ଆପଣ ଦେଖନ୍ତୁ ଇତିଶ୍ରୀ ଦେଖନ୍ତୁ, ବେଗିନାକୁ ଦେଖନ୍ତୁ, ସବୁ ସେଇ କ୍ରାଇମବ୍ରାଞ୍ଚ ତଦନ୍ତରେ ସବୁ ଫସିଲେ, କିନ୍ତୁ ଆମେ ଚାହୁଁଛୁ ପରିକି ନ୍ୟାୟ ମିଳୁ, ସିବିଆଇ ତଦନ୍ତ କରାଯାଉ, ଅରୁଣ ସାହୁଙ୍କୁ ମନ୍ତ୍ରୀମଣ୍ଡଳରୁ ବହିଷ୍କାର କରାଯାଉ, ଆମେ ଏତିକି ଚାହୁଁଛୁ।